ଆପଣ ଆମ ଦୁଃଖଟା ବୁଝିଲେ କି? ଆପଣ ଆସିବେ ଡାଇରେକ୍ଟ ତାଙ୍କ ଦୁଃଖ ବୁଝିଲେ? ଆମ ପାଖରେ କ'ଣ ଆମ ଧନ ନାହିଁ, ଆମ ପାଖରେ ଧନ ନାହିଁ। ଆପଣ ବଡ଼ ବାବୁ, ଆମେ ଆଉ କିଛି କହିପାରୁନୁ। ଆମର ସାହାଘର ଯାଇକି ଅଛି, ଆମେ ଅଟୋ ଚଲେଇଲେ ଖାଉଛୁ, ଅଟୋ ଚଲେଇଲେ ରହୁଛୁ। 3 ତାରିଖର ଡେଟ୍ଟା ହେଇଗଲା 10 ତାରିଖ, ତମେ କହିଲେ 8 ଆମେ ବିଡ଼ି ଦେବୁ। ଆମ ପିଲାମାନେ ଚଳିବେ କିନ୍ତୁ କହିଲେ ଘର ଭଡ଼ା ଦେବୁ ନା, ଏଇଟା ଖାଉ ନା ଚଳିବୁ। ଏମିତି ଲୋକମାନେ ଆପଣ ଆସିକି ହଇରାଣ କରୁଛନ୍ତି। ରୋଡ଼ରେ ଗୋଟେ ଲୋକ ଚାଲିପାରୁନି, ବୁଲିପାରୁନି, କେମିତି ଅବସ୍ଥାରେ ଗୋଟେ ଲୋକ ଗାଡ଼ି ଚଲାଉ, ସେଇଟା କହୁଛ ଚିନ୍ତା କରୁଛନ୍ତି? ଗୋଟେ ସମସ୍ତଙ୍କର ସବୁ ଗୋଟେ ମନରେ ଗୋଟେ ଭାବ ଥାଏ, ଏମିତି ଭାବ ନାହିଁ କେଉଁଠି ନଥାଏ ଦୁନିଆରେ। ଆମର ଟିକେ ମୋତେ ଦେଖିକିରି ଏ ଯେ ଆମର ଏୟାରପୋର୍ଟ ସାରା ପୁରା ମୁଣ୍ଡିଆ ମାରିଥିଲେ ଜାଣିଲେ, ଆମେ ଯେତିକି କଷ୍ଟ ପଡ଼ି ଆମ ସଂସାର ପିଲା ନାହିଁକିନା ସବୁ ଚଳାଉଛୁ। ଆପଣ ଖାଲି ଆସିଲେ କହିଦେଲେ ପିଲାମାନେ କୁଆଡ଼େ ଆସିଛ, ଗାଡ଼ିରେ ଫଟୋ ଉଠେଇଛ, ଫଟୋ ଉଠେଇ ଦେଉନାହାନ୍ତି। ଏବେ 2000 ଅଟୋ ଅଛି, 2000 ଅଟୋ ଆସିବ, କେତେ ଫଟୋ ଉଠେଇବେ? ଗୋଟେ ଥର ସବୁ ଜାଣିଯିବେ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ହେଲେ ମାରିଲେ ୟୁଟ୍ୟୁବରେ ଦେଖିଦେବେ କେତିକି ହାଲଚାଲ ହବ, କେତିକି କ'ଣ ହବ। ଆମେ କେମିତି ସଂସାର ଚଳୁଛୁ, ଆମେ କେମିତି ରହୁଛୁ, କେମିତି ଖାଉଛୁ, ଆମ କଥା ଆମେ ଜାଣୁଛୁ। ତେଲ ଲିଟର 90, ଭଡ଼ା ଦେଉଛି କଷ୍ଟମର 80। ଆପଣ ଆସିବେ ଡାଇରେକ୍ଟ କ୍ୟାସ୍ ନୁହଁ, ଗୋଟେ ସମସ୍ତଙ୍କର ଗୋଟେ ଭାବନା। ଆପଣଙ୍କୁ ଆମେ କହିବି ଭଗବାନ ଭଳିଆ ମାନୁଛୁ, ଆମର ସାହାଘର ସାହେଲେ ଆପଣ। ଆପଣଙ୍କର ଷ୍ଟାଫ୍ ଲୋକ ରାତି ଅଧରେ କହିଲେ ଆମେ ହାତ ମାରି ହଁ ସାର୍ ବସନ୍ତୁ ବୋଲି ଆମେ କହିକି ନେଉଛୁ। ଓ ଆପଣ ଯଦି ଆମ ଉପରେ ଏମିତି କରିବେ ଅତ୍ୟାଚାର, ବଡ଼ ଲୋକ ଫୋନ୍ କରିଦେଲେ ପଳାଇବେ। ଗୋଟେ ନ୍ୟାୟ ଭଳିଆ ଗୋଟେ ଯୋଉଟା ଡିସିସନ ନେଲେ ଭଲ। ଡାକୁନାହାନ୍ତି ସେ ଲୋକକୁ ଯିଏ ଫୋନ୍ କରିକି ଆପଣ ଆସିଲେ, ତାଙ୍କର କିଏ ଜଣେ ଆସିନାହାନ୍ତି। କହିଲେ ଦୋଷ ସମସ୍ତଙ୍କର, ଗାଡ଼ିଟା ଦେଲା ଦିନ ସବୁ ଆଜ୍ଞା ବାବୁ ସାର୍ କହୁଛନ୍ତି, ଗାଡ଼ିଟା ଯେଉଁଦିନ ଫାଇନାନ୍ସ ଗୋଟେ କିସ୍ତି ହେଇଯିବ ସେଦିନ ଘରକୁ ପଳାଉଛି, ଆଉ ଲୋକଟା ଚଳୁଛି କେମିତି ସେଇଟା ନାହିଁ, ଗାଡ଼ିଟା ଧରି ପଳାଅ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।